ଆପଣ ମାନେ ତ ବୁଲିବା ପାଇଁ ପାହାଡ, ସମୁଦ୍ର ଓ ବାହାର ଦେଶ ସବୁଆଡେ ଯାଇଥିବେ। କେବେ ରେଳ ଷ୍ଟେସନ ବୁଲିବାକୁ ଯାଇଛନ୍ତି କି? ତେବେ ଦୁନିଆରେ ଏମିତି 7ଟି ରେଳ ଷ୍ଟେସନ ରହିଛି ଯାହା ଦେଖିବାକୁ ଖୁବ୍ ସୁନ୍ଦର। ଏହା ଭିତରୁ ଭାରତର ଗୋଟିଏ ରେଳ ଷ୍ଟେସନ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ସେ ଚମତ୍କାର ରେଳ ଷ୍ଟେସନ ଗୁଡିକ ବିଷୟରେ। ପ୍ରଥମେ ରହିଛି ନ୍ୟୁୟର୍କର ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ। ଏହି ଷ୍ଟେସନକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ 20 ମିଲିୟନରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଏହି ରେଳ ଷ୍ଟେସନ ରିଟ୍ ଆଣ୍ଡ ଷ୍ଟ୍ରମ୍ ଏବଂ ୱାରେନ୍ ଆଣ୍ଡ ୱାଟମୋର୍ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଏହି ରେଳ ଷ୍ଟେସନ 1913 ମସିହାରେ ସ୍ଥାପନ କରାଯାଇଥିଲା। ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲରେ 44ଟି ପ୍ଲାଟଫର୍ମ ରହିଛି। ଛତ୍ରପତି ଶିବାଜୀ ଟର୍ମିନସ୍, ଏହା ମୁମ୍ବାଇରେ ଅବସ୍ଥିତ। ଏହି ଷ୍ଟେସନଟି 1913ରେ ନିର୍ମାଣ କରାଯାଇଥିଲା। ଏହା ପ୍ରଥମେ ଭିକ୍ଟୋରିଆ ଟର୍ମିନାଲ ଷ୍ଟେସନ ନାମରେ ଜଣାଶୁଣା ଥିଲା। ଏହି ରେଳ ଷ୍ଟେସନ ମୁମ୍ବାଇର ଏକ ଐତିହାସିକ ରେଳ ଟର୍ମିନସ୍ ଓ ୟୁନିକସ୍ ବିଶ୍ୱ ଐତିହାସିକ ସ୍ଥଳ ଅଟେ। ମୁମ୍ବାଇର ସାନ୍ ଏହି ସ୍ଥାନ ମୁମ୍ବାଇର ସବୁଠାରୁ ପ୍ରତିଷ୍ଠିତ ଜାଗା ମଧ୍ୟରୁ ଅନ୍ୟତମ। ଏହି ସ୍ଥାନ ସୁନ୍ଦର କାରୁକାର୍ଯ୍ୟ ପାଇଁ ବେଶ୍ ପରିଚିତ। ଗାରେଡେ ମେଟେଜ୍ ବିଲୋ, ଫ୍ରାନ୍ସର ଲରେନ୍ ରାଜଧାନୀ ମେଟେଜ୍ ସହରର ମୁଖ୍ୟ ରେଳ ଷ୍ଟେସନ। ମେଟେଜ୍ ଷ୍ଟେସନକୁ 15 ଜାନୁଆରୀ 1975ଠାରୁ ଏକ ଐତିହାସିକ ସ୍ମାରକ ରୂପେ ମାନ୍ୟତା ମିଳିଛି। ରାମସେସ୍ ରେଳ ଷ୍ଟେସନ, ଏହା ମଧ୍ୟ ବିଶ୍ୱର ଏକ ସୁନ୍ଦର ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଏହାର ନିର୍ମାଣ 1856ରେ ହୋଇଥିଲା। ଏହି ଷ୍ଟେସନଟି ଇଜିପ୍ଟର ରାଜଧାନୀ କାଇରୋର ମୁଖ୍ୟ ରେଳ ଷ୍ଟେସନ। କାନାଜାୱା ରେଳ ଷ୍ଟେସନ, ଏହା ଜାପାନରେ ଅବସ୍ଥିତ। ଏହାର ନିର୍ମାଣ 2005ରେ ହୋଇଥିଲା। ଏହି ରେଳ ଷ୍ଟେସନର କାରୁକାର୍ଯ୍ୟ ମଧ୍ୟ ଅତ୍ୟନ୍ତ ସୁନ୍ଦର। ଏହା ବିଶ୍ୱର ସୁନ୍ଦର ରେଳ ଷ୍ଟେସନ ଭାବେ 5ମ ସ୍ଥାନ ଅଧିକାର କରିଛି। ଏଣ୍ଟ ୱାର୍ପନ୍ ସେଣ୍ଟ୍ରାଲ ରେଳ ଷ୍ଟେସନ, ଏହା ବେଲଜିୟମର ଏଣ୍ଟ ୱାର୍ପନ୍ରେ ଅବସ୍ଥିତ। ଏହି ରେଳ ଷ୍ଟେସନ 1905ରେ ସ୍ଥାପନ କରାଯାଇଥିଲା। ଏହି ରେଳ ଷ୍ଟେସନଟି ଖୁବ୍ ଲୋକପ୍ରିୟ ମଧ୍ୟ। 7ମ ସ୍ଥାନ ଅଧିକାର କରିଛି ସେଣ୍ଟ ପ୍ୟାନକ୍ରାସ। ଏହି ଗ୍ରାଣ୍ଡ ରେଳ ଷ୍ଟେସନ ଇଂଲଣ୍ଡରେ ଅବସ୍ଥିତ। ଏହି ରେଳ ଷ୍ଟେସନ 1868ମସିହାରେ ନିର୍ମାଣ ହୋଇଥିଲା। ଏହା ସବୁଠାରୁ ପୁରୁଣା ଓ ସୁନ୍ଦର ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।